ହ୍ୟାଲୋ ଏଭ୍ରିୱାନ୍, ମୁଁ ଚିନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ଲେୟାର୍ କଟିଙ୍ଗ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ମୋ କ୍ଲାଏଣ୍ଟଙ୍କ ହେୟାର୍, ତାଙ୍କ ହେୟାର୍ ଲେନ୍ଥ, ତାଙ୍କ ଲେନ୍ଥରେ ଆଜି ଆମେ କରିବା ଲେୟାର୍ କଟିଙ୍ଗ। ତାହେଲେ ଦେଖିପାରୁଥିବେ ବହୁତ ସାରା ଲେନ୍ଥ ତାଙ୍କର ଅଛି, ତ ତାଙ୍କ ହେୟାର୍ ଗ୍ରୋଥ୍ ଭଲ ଅଛି। ତାଙ୍କ ଗ୍ରୋଥ୍ କମିବାର ଥିଲା ତ ଲେୟାର୍ କଟିଙ୍ଗ ସେଥିପାଇଁ ସେ କରିବାକୁ କହିଥିଲେ। ତ ତାଙ୍କ ଲେନ୍ଥକୁ ଏବେ ଫାଷ୍ଟ କାଟିନେବି। ଫାଷ୍ଟ ତାଙ୍କ ଲେନ୍ଥ କଟିଂ କରିନେଇ, ଯେତିକି ତାଙ୍କର ହେୟାର ଦରକାର ସେତିକି ରଖିକି ବାକି ହେୟାରକୁ ମୁଁ କଟ୍ କରିନେଇଛି। ଦେଖିପାରୁଥିବେ ମୁଁ ତାଙ୍କ ଲେନ୍ଥରୁ କଟ୍ କରିନେଇଛି, ଆଉ ସେଇ ସାଇଜ୍ରେ ମୁଁ ସବୁ ହେୟାରକୁ କଟ୍ କରିନେବି ଫାଷ୍ଟ। ତାଙ୍କ ହେୟାର ଗହବା ଅଛି ବହୁତ ସାରା, ତ ତାଙ୍କ ଲେୟାର କଟିଙ୍ଗ ବି ବହୁତ ସାରା ହେଭି ଲେୟର ଆସିବ। ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଦେଖନ୍ତୁ କେମିତି କଟିଙ୍ଗଟା ହେଉଛି।
आपण मान देखले पूरा वीडियो रे केमिति मो हेयर टा कटिंग करले तांकर बहुत सारा ग्रोथ हेयर तो तांकर ग्रोथिंग कमेतला हेयर रे तम बहुत सारा हेयर को कट करछ आ बहुत सारा लेयर्स भी तांकर हेयर रे आसी छी एबे मु ताको रीचेक करनो छ भला पर देखंतु केमिति रीचेक करछ बहुत सारा हेयर को एक संग रे पूरा 90 डिग्री कम करछ आ ताको भलस पे जिगजैग कर दउ छी जोटे के हल्का हल्का जिगजैग रहय छ त रीचेक भी हेछ हमरो देखिपारे मोर कटिंग एवं फिनिश हो जाए आपण मानक मोर हेयर कटिंग केमी लगे कमेंट कर निश्चय कहे ये कटिंगटा बहुत ही सहज उपाय था आपण मैंने जब कौन से बुझीपन तेज़े मतलब कमेंट कर निश्चय कहे जदि आपण मैंने मो चेल नुआ अच्छे मो चेल को सब्सक्राइब करने के भूल रोची नमस्कार देखा नेक्स्ट भिडियो एमती नुआ नुआ भिड सहित तो।